ନ୍ୟୁଜ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ନ୍ୟୁଜ୍ ଲାଇଟ୍ ଚ୍ୟାନେଲକୁ, ବେଲ୍ ଆଇକନ୍ ଘଣ୍ଟି ଦବାନ୍ତୁ। ଓଡ଼ିଆ ନ୍ୟୁଜ୍ ଲାଇଟ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳର 15ଟି ତାଜା ଖବର। ନମ୍ବର 1, ଓଡ଼ିଶାରେ ପୁଣି ବଢ଼ିଲା ନୂଆ କରୋନା ଆକ୍ରାନ୍ତ। ଯାଜପୁର ଡିଷ୍ଟ୍ରିକ୍ଟରେ ଚାରି ଜଣ, ବଲାଙ୍ଗୀରରେ ଦୁଇ। ସମୁଦାୟ ଓଡ଼ିଶାରେ କରୋନା ଆକ୍ରାନ୍ତ 149 ଜଣ। ସମୁଦାୟ ଭାରତର କରୋନା ଆକ୍ରାନ୍ତ ସଂଖ୍ୟା 37 ହଜାରକୁ ବୃଦ୍ଧି ପାଇଲା। ଭାରତରେ ଲକଡାଉନର ସମୟସୀମାକୁ 2 ହପ୍ତା ବଢ଼ାଇ ଦିଆଯାଇଛି। ହଁ ଆଜ୍ଞା, କରୋନା ଭାଇରସର ବଢ଼ିବାକୁ ଆଖି ଆଗରେ ରଖି ଗୃହ ସଚିବାଳୟ 2 ହପ୍ତାହ ମାନେ 3 ମେରୁ 17 ମେ ପର୍ଯ୍ୟନ୍ତ ପୁଣି ଲକଡାଉନ ଘୋଷଣା କଲେ। ନମ୍ବର 3, ନିର୍ବାଚନ ଖବର। ଚଳିତ ମାସ 21 ତାରିଖରେ ମହାରାଷ୍ଟ୍ର ବିଧାନ ପରିଷଦ ନଅ ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ କାର୍ଯ୍ୟସୂଚୀ ଘୋଷଣା ହୋଇଛି। 11 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରାଯାଇପାରିବ। ଏହା ପୂର୍ବରୁ କରୋନା ଭାଇରସ ଯୋଗୁଁ ସ୍ଥଗିତ ରଖାଯାଇଥିଲା ନିର୍ବାଚନ ସମ୍ପର୍କୀୟ ତଥ୍ୟ। ନମ୍ବର 4, ସୁରତରୁ ଆସୁଛି ଆଉ 66ଟି ବସ୍। ଫେରୁଛନ୍ତି 4000 ବାସି ଓଡ଼ିଆ। ସମସ୍ତେ ଖୁସି ଅଛନ୍ତି ଏହି ଖବର ଶୁଣି। ନମ୍ବର 5, ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ପେନ୍ସନ୍ ଯୋଜନା ଗ୍ରୀଷ୍ମକାଳୀନ 100 ଟଙ୍କା ଲେଖାଏଁ ଅଧିକ ସହାୟତା ମିଳିବ। ନମ୍ବର 6, ଉଜ୍ଜ୍ୱଳା ଯୋଜନାକୁ ପୁରିଲା 4 ବର୍ଷ। 8 ଲକ୍ଷ ମହିଳା ଉପକୃତ ହୋଇଛନ୍ତି ଏହି ଉଜ୍ଜ୍ୱଳା ଯୋଜନା ସହାୟତାରେ। ନମ୍ବର 7, ଯାଜପୁରର ଘର ମାଲିକଙ୍କ ଅମାନବୀୟ କାଣ୍ଡ। 1200 ଟଙ୍କା ପାଇଁ ଘର ଭଡ଼ା ନ ଦେବାରୁ ଶ୍ରମିକଙ୍କୁ ଘରୁ ତଡ଼ି ଦେଇ ରାସ୍ତାରେ ଫୋପାଡ଼ି ଦେଲେ। ନମ୍ବର 8, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ 3 କୁଇଣ୍ଟାଲର ଗଞ୍ଜେଇ ଜବତ। ହଁ ଆଜ୍ଞା, ଡୁଙ୍ଗିବାହାଲ ଜୋରପଲ ନିକଟରେ ଏକ ବାଇଗଣ ବୋଝେଇ ବୋଲେରୋ ପିକଅପ୍ ଭ୍ୟାନରୁ ପୋଲିସ 3 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି। ଗଞ୍ଜେଇ ଚୋର ଚାଲାଣ ଅଭିଯୋଗରେ ଗୁଡ଼ୁଭେଲା ପଞ୍ଚାୟତର ସରପଞ୍ଚ ଜଗନ୍ନାଥ ସାହୁଙ୍କ ସମେତ ଦୁଇ ଗିରଫ। ନମ୍ବର 9, ଓଡ଼ିଶା ପାଇଁ ଭଲ ଖବର। ଏକାଥର ସୁସ୍ଥ ହେଲେ 14 ଆକ୍ରାନ୍ତ। ଦ୍ୱିତୀୟ ଆକ୍ରାନ୍ତ ସୁସ୍ଥ ହେବା ପରେ କେନ୍ଦ୍ରାପଡ଼ାରେ କରୋନା ମୁକ୍ତ। ନମ୍ବର 10, ଦେଶରେ ବିଭିନ୍ନ ସ୍ଥାନରେ ଫସିଥିବା ଛାତ୍ରଛାତ୍ରୀ, ପର୍ଯ୍ୟଟକ ଓ ଶ୍ରମିକଙ୍କ ପାଇଁ ଚାଲିବ ସ୍ପେଶାଲ ଟ୍ରେନ୍। ଗତକାଲି ଆନ୍ଧ୍ରପ୍ରଦେଶରୁ ଝାଡ଼ଖଣ୍ଡକୁ ଗୋଟାଏ ଟ୍ରେନ୍ ଚାଲିଥିଲା ଏବଂ କେରଳର କୋଚିଭେଲି ଆଲୁଆ ଷ୍ଟେସନ ଠାରୁ ଭୁବନେଶ୍ୱରକୁ ମଧ୍ୟ ସନ୍ଧ୍ୟା ବା କାଲି 6ଟା ଠାରୁ ମଧ୍ୟ ଗୋଟିଏ ଟ୍ରେନ୍ ଚାଲିଛି, ଯେଉଁ ଟ୍ରେନ୍ କି ଆଜି ଆସି ପହଞ୍ଚିବାର ଅଛି। ଏହି ଟ୍ରେନ୍ ଗୁଡ଼ିକ ସ୍ପେଶାଲ ଟ୍ରେନ୍। ଏହି ସ୍ପେଶାଲ ଟ୍ରେନ୍ ଆସି ଓଡ଼ିଶାରେ ପହଞ୍ଚିଛି ଏବଂ ଅନ୍ୟ ସମସ୍ତ ରାଜ୍ୟରେ ସ୍ପେଶାଲ ଟ୍ରେନ୍। ନମ୍ବର 11, ନିଜର ଅସୁସ୍ଥ ଛୁଆକୁ ଧରି ଡାକ୍ତରଖାନାରେ ପହଞ୍ଚିଲା ବିଲେଇ। ଆଶ୍ଚର୍ଯ୍ୟ ହେଲେ ଡାକ୍ତର। ହଁ ଆଜ୍ଞା, ଏ ସମାଜରେ ମଣିଷମାନେ ନିଜର ଆତ୍ମୀୟତା ଲୋପ ପାଉଥିବା ବେଳେ ପଶୁମାନଙ୍କ ମଧ୍ୟରେ ପ୍ରେମର ପରିଭାଷା ଦେଖିବାକୁ ମିଳିଛି। ଏଭଳି ଏକ ଦୃଶ୍ୟ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ଏ ଘଟଣାଟି ତୁର୍କୀ ଇସ୍ତାନବୁଲ ସହରର। ନମ୍ବର 12, ସିଏସ୍ ଏକ୍ଜାମ୍ ପୋଷ୍ଟପୋଣ୍ଡ। ହଁ ଆଜ୍ଞା, ଗୋଟିଏ ମାସ ଟଳିଲା ସିଏସ୍ ଏକ୍ଜାମ୍। ଆଇସିଏସ୍ଆଇ ନେଲା ବଡ଼ ପଦକ୍ଷେପ। ନମ୍ବର 13, ଲକଡାଉନ ମଧ୍ୟରେ ଏଲ୍ପିଜି ସିଲିଣ୍ଡରର ଗ୍ରାହକଙ୍କ ପାଇଁ ଏକ ଖୁସିର ଖବର। କାଲିଠାରୁ ମାନେ 1 ମେରୁ ନନ୍ ସବସିଡି ଯୁକ୍ତ ଏଲ୍ପିଜି ସିଲିଣ୍ଡର 162 ଟଙ୍କା 50 ପଇସା ଶସ୍ତା ହୋଇଛି। ଆଜିଠାରୁ ଏହା ଦିଲ୍ଲୀରେ 581 ଟଙ୍କା 50 ପଇସା ଟଙ୍କାରେ ଉପଲବ୍ଧ। ଏହା ପୂର୍ବରୁ ଏଥିପାଇଁ 744 ଟଙ୍କା ଗ୍ରାହକଙ୍କୁ ଦେବାକୁ ପଡ଼ୁଥିଲା। ଏହି ହ୍ରାସରେ ଦେଶର 1.5 କୋଟି ଗ୍ରାହକଙ୍କୁ ଲାଭ ହେବ। ନମ୍ବର 14, ଲକଡାଉନର 39 ଦିନ ମଧ୍ୟରେ ଦେଶରେ ପେଟ୍ରୋଲ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ ଦେଖାଯାଇ ନାହିଁ। ଆଇଓସିଏଲ୍ ୱେବସାଇଟ୍ ଅନୁଯାୟୀ ପେଟ୍ରୋଲ ଲିଟରର ମୂଲ୍ୟ 69 ଟଙ୍କା 59 ପଇସା ଥିବାବେଳେ ଡିଜେଲର ମୂଲ୍ୟ 62 ଟଙ୍କା 29 ପଇସାକୁ ସ୍ଥଗିତ ରହିଛି। ନମ୍ବର 15, ସୁନ୍ଦରଗଡ଼ ଜିଲ୍ଲାର ତିନି ଗାଁରେ ହାତୀପଲଙ୍କ ଉତ୍ପାତ। ଘର ଭାଙ୍ଗି ଖାଇଲେ ବଣ୍ଟନ ଚାଉଳ। ଏହା ସହିତ ଆହୁରି ଗୋଟିଏ ଖବର, ମାରୁତି ସୁଜୁକି କମ୍ପାନୀ ତରଫରୁ ବଡ଼ ଖବର। ଲକଡାଉନ ହେବା ଯୋଗୁଁ ଏପ୍ରିଲ ମାସରୁ ଗୋଟିଏ ବି ଗାଡ଼ି ବିକ୍ରି ହୋଇନାହିଁ ମାରୁତି ସୁଜୁକି କମ୍ପାନୀର। ଆଜିର ପାଣିପାଗ। ଓଡ଼ିଶାରେ କିଛି ସ୍ଥାନରେ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ଆକାଶ ମେଘୁଆ ରହିବ ଏବଂ ତାପମାନ 23 ଡିଗ୍ରୀ ସେଲସିୟସରୁ 25 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ। କିଛି କିଛି ଜାଗାରେ ହାଲକା ବର୍ଷା ଏବଂ କିଛି କିଛି ଜାଗାରେ ପବନ ମଧ୍ୟ ବହିବାର ସମ୍ଭାବନା ଅଛି। ପ୍ରଶାସନ ଅନୁମତି ନ ଦେବାରୁ ଉତ୍ତରପ୍ରଦେଶର ଜଣେ ବ୍ୟକ୍ତି 100 କିଲୋମିଟର ସାଇକେଲ ଚଲେଇ ବିବାହ ହୋଇ କନ୍ୟାକୁ ଘରକୁ ସାଇକେଲରେ ଆଣିଲେ। ଆଜିର ସମାଚାର ଏତିକିରେ ଶେଷ କଲି। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓଟିକୁ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକି ନା ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଡେଲିର ତାଜା ଖବର ସବୁଦିନ ଭଳି ଆପଣଙ୍କୁ ଆଗେ ଭେଟିଦେବି। ଆପଣଙ୍କ ପାଖରେ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।